ଆସିବ ନେକ୍ସଟ ସିଜନରେ ସାଇପ୍ର ଭର୍ସନ୍ ଟୁ ଆସିଯିବ, ଆଉ ନ୍ୟୁ ଲୁକ୍ରେ ଆସିବ, ନ୍ୟୁ ଷ୍ଟାଇଲ୍ରେ ଆସିବ। ତ ଭାଇ ହଙ୍ଗାମା ହବ ତାହେଲେ, ପୁରା ଫୁଲ୍ ହଙ୍ଗାମା। ସୋ ହ୍ୟାଲୋ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ଆୱାର ନ୍ୟୁ ବ୍ଲଗ୍। ସୋ ତ ସାଙ୍ଗମାନେ, ଆଜି ଆମର ଆପଣମାନେ ଏଇ ଭିଡ଼ିଓ ଦେଖିବାକୁ ପାଇବେ ସାଇପ୍ରର। ଆଜି ଆଉ ଥରେ ହିଁ ଆପଣ ପବ୍ଲିକ୍ ଡିମାଣ୍ଡରେ ଆମେ ଭିଡ଼ିଓ କରିବାକୁ ଯାଉଛୁ। ତ ଆଜି ଦେଖିବା ତାଙ୍କର ସେଟଅପ୍, ଆଜି ତାଙ୍କର ସେଟଅପ୍ ତ ଏଇ ସିଜନ୍ରେ ଫାର୍ଷ୍ଟରେ ହିଁ ତାଙ୍କର ବଡ଼ ସେଟଅପ୍ କହିଲେ ଚଲେ, ବାର ବେସ୍ର ସେଟଅପ୍ ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆଜି ମୋ ସାଙ୍ଗରେ ଅଛନ୍ତି, ମୋ ପଛରେ ଅଛି ମୁନା ଭାଇ ଆଣ୍ଡ ମାନସ ପଛରେ ଆସୁଛି। ତ ଆଜି ଦେଖିବା ଏଇ ଭିଡ଼ିଓରେ ଦେଖିବା ତାଙ୍କର ପରଫର୍ମାନ୍ସ। ଆଉ ଜାଣିଥାନ୍ତି ତ ସାଇପ୍ର ତ ହେମିତି ହିଁ ନାଁରେ ହିଁ ଟ୍ରେଣ୍ଡିଂରେ ଚାଲେ। ତ ଆଜି ତାଙ୍କର ଦେଖିବା ବାର ବେସ୍ର ଧମାକାବାଲା ସେଟଅପ୍ର ଭିଡ଼ିଓ ଆଜି ଆପଣମାନେ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଆମେ ଏବେ ଫିଲହାଲ ଆମେ ଅଛୁ ବେଦବ୍ୟାସରେ, ତାଙ୍କ ପାଖକୁ ତ ପହଞ୍ଚିନୁ। ତ ପହଞ୍ଚିବା, ତାଙ୍କ ସେଟଅପ୍କୁ ଦେଖିବା ଆପଣମାନେ କେମିତି କ'ଣ ହେଇଛି ଦେଖିବେ। ଆଣ୍ଡ ଭିଡ଼ିଓ ବହୁତ ହି ଜବରଦସ୍ତ ହେଇଛି, ଭିଡ଼ିଓକୁ ଆପଣମାନେ ଫାର୍ଷ୍ଟ ଟୁ ଲାଷ୍ଟ ୱାଚ୍ କରନ୍ତୁ। ଆଣ୍ଡ ଦେଖିବା ସେଇଠି ଯାଇକି କେମିତି କ'ଣ ଅଛି ତାଙ୍କ ସେଟଅପ୍ ଉପରେ, ଆଉ କ'ଣ କ'ଣ ଲାଇଟ୍ ସବୁ ଲାଗିଛି, କ'ଣ କ'ଣ ବେସ୍ ସବୁ ଲାଗିଛି। ବେସ୍ ତ ଲାଗିଛି, ଆଜି ଯେହେତୁ ଭାଇଙ୍କଠୁ ମୋତେ ଯେତିକି ଇନଫର୍ମେସନ୍ ଜଣାପଡ଼ିଲା ବାର ବେସ୍ ସେଟଅପ୍। ତ ଚାଲନ୍ତୁ ଦେଖିବା। ଆଣ୍ଡ ଭିଡ଼ିଓରେ ଯିଏ ଯିଏ ଅଛନ୍ତି ନୂଆ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଣ୍ଡ ଆମ ଚ୍ୟାନେଲକୁ ଯିଏ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ବେଲ୍ ଆଇକନ୍କୁ ଦେବାକୁ ଭୁଲନ୍ତୁ ନାହିଁ, କାହିଁକିନା ଆପଣମାନେ ଏଇ ଯେତିକି ବି ନୂଆ ନୂଆ ଭିଡ଼ିଓ ଦେଖା ଡିଜେ ବ୍ଲଗ୍ ସବୁ ଛଡ଼ା ହେଉଛି, ଆପଣମାନଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିବ। ତ ଗାଇସ୍ ଚାଲନ୍ତୁ ଯିବା ତାଙ୍କ ସେଟଅପ୍ ପାଖକୁ, ସେଇଠି ଦେଖା ହେବା। ଆଜି ଆମ ସାଙ୍ଗରେ ଅଛନ୍ତି ସୋନୁ ଭାଇ, ଯିଏକି ସାଇପ୍ରର ଓନର। ତ ଆଜି ଆମେ ତାଙ୍କଠୁ ଜାଣିବା କି କ'ଣ କ'ଣ ତାଙ୍କ ସେଟଅପ୍ରେ ଲାଗିଛି, କ'ଣ କେମିତି ଚାଲିଛି। ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ଓ ଆଜି ସେଟଅପ୍ରେ ଲାଗିଛି ବାର ବେସ୍ ଚାର ଲାଇନେରୀ ବାଇଶଟା ସାର୍ଟି। ତ ଭାଇ, ଆଉ ଆମ ଭିୟର୍ସମାନେ ଜାଣିବାକୁ ଚାହୁଁଛନ୍ତି କି ସାଇପ୍ର V2 ସେମିତି କିଛି ଆସିବ କି? ଆସିବ ନେକ୍ସଟ ସିଜନ୍ରେ, ସାଇପ୍ର ଭର୍ସନ୍ 2 ଆସିଯିବ, ଆଉ ନ୍ୟୁ ଲୁକ୍ରେ ଆସିବ, ନ୍ୟୁ ଷ୍ଟାଇଲ୍ରେ ଆସିବ। ତ ଭାଇ ହଙ୍ଗାମା ହବ ତାହେଲେ, ପୁରା ଫୁଲ୍ ହଙ୍ଗାମା। ତ ଭାଇ ରାଉରକେଲା ତ ସାଇପ୍ରର କ୍ରେଜ୍ ଅଲଗା ପ୍ରକାର, ତ ଆଗକୁ କ'ଣ ବବାଲ ହେବାର କିଛି ଅଛି? ଆଗକୁ ବହୁତ କିଛି ବବାଲ ହେବ, ନ୍ୟୁ ଷ୍ଟାଇଲ୍ରେ ବି ଆସିବ, ଆଉ ମାନେ ହଙ୍ଗାମା ଟାଇପ୍ର ପୁରା ହେବ, ଲୋକ ଦେଖିକି ରହିବେ। ଚାଲନ୍ତୁ ଦେଖିବା ଭାଇଙ୍କ ସେଟଅପ୍, ସାଇପ୍ର ସେଟଅପ୍। ତ ଭର୍ଜନ୍ 2 ଆସିଲେ ବି ଆମ ଚ୍ୟାନେଲ୍ରେ ହିଁ ଆସିବ, ତ ଆମ ସାଙ୍ଗେ କନେକ୍ଟ ହେଇକିନା ଥାଆନ୍ତୁ, ଆମ ସାଙ୍ଗେ ସବୁବେଳେ ରୁହନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ ଦେଖିବା ସେଟଅପ୍ କେମିତି ଚାଲିଛି।
चलो तो देखा नेक्स्ट वीडियो रे। तब तक के लिए जय हिंद, जय भारत, बाय बाय।